ಮಂತ್ರ ಮರಣಾನುಕಾಯತೆ ಇತಿ ಮಂತ್ರ ಸತ್ಯಯುಗರೆ ಧ್ಯಾನ କରିକି ଆପଣ ଭଗବାନ କୁହନ୍ତି ତ୍ରେତା ଯୁଗରେ ଯଜ୍ଞ କରିକି କୁହନ୍ତି ଦ୍ୱାପର ଯୁଗରେ ଷୋଡ଼ଶ ଉପଚାର ପୂଜା କରିକି ଭଗବାନଙ୍କର ଆରାଧନା କରନ୍ତି କଳି ଯୁଗରେ ଧ୍ୟାନ କରିବା ପାଇଁ ମଣିଷର ଶକ୍ତି ନାହିଁ ବଡ଼ ଯଜ୍ଞ କରିବା ପାଇଁ ସାମର୍ଥ୍ୟ ନାହିଁ ଷୋଡ଼ଶ ଉପଚାର ପୂଜା କରିବା ପାଇଁ ସମୟ ବି ନାହିଁ କଳି ଯୁଗ ମଣିଷର ନାରଦ ମହର୍ଷି ବ୍ରହ୍ମା କହିବାରୁ ବ୍ରହ୍ମା କହିଲେ ହରେ ରାମ ହରେ ରାମ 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 ହରେ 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 କୃଷ୍ଣ ହରେ କୃଷ୍ଣ ମହାମନ୍ତ୍ର ଇଷ୍ଟ ମନ୍ତ୍ର ଯେଉଁ ମନ୍ତ୍ରକୁ ଆପଣ ଜାପ କଲେ ସ୍ମରଣ କଲେ ଉଦ୍ଧାର ପାଇବେ ସେହି ମନ୍ତ୍ର ଆଜି ଆପଣଙ୍କୁ ଦେବେ ଦେବେ ଆପଣ ସବୁ ନାଁ ଲେଖି ଦେଲେଣି ସବୁ ଠାକୁରଙ୍କୁ ପୂଜା କରନ୍ତୁ କିନ୍ତୁ ଜଣେ ହେଲେ ଇଷ୍ଟ ସେ ଏକ ଭଗବାନ ବିଭିନ୍ନ ରୂପରେ ଅଛନ୍ତି ତେଣୁ ଇଷ୍ଟମାନେ ପିଲାବେଳୁ ଯେଉଁ ଠାକୁରଙ୍କ ପ୍ରତି ମନ ଯାଇଛି ବିପଦରେ ପଡ଼ିଲା ବେଳେ ଯେଉଁ ଠାକୁରଙ୍କୁ ଡାକୁଛନ୍ତି ସେଇ ହେଉଛନ୍ତି ଆପଣଙ୍କର ଏଇ ଇଷ୍ଟ ନାଁ ଦିଆ ହୋଇଛି ସେଇ ମନ୍ତ୍ରମାନେ ହନୁମାନ ପ୍ରାୟ ଗୁରୁଦେବ କହୁଛନ୍ତି ପୂର୍ଣ୍ଣ ରୂପରେ ଇଷ୍ଟଦେବତାଙ୍କ ଠାରେ ଆତ୍ମସମର୍ପଣ କରିବା ଉଚିତ କଳିଯୁଗରେ ମନ୍ତ୍ର ଜପ ଦ୍ୱାରା ଭଗବତ ଦର୍ଶନ ହୁଏ ଭଗବାନଙ୍କୁ ପାଇବା ହେଉଛି ଜୀବନର ଲକ୍ଷ୍ୟ ଭଗବାନଙ୍କୁ ପାଇଲେ ମୃତ୍ୟୁ ମିଳିଯିବ ଏଇଟା ପୂର୍ଣ୍ଣ ବିଶ୍ୱାସ ରଖନ୍ତୁ ମନ୍ତ୍ର ଗ୍ରହଣ କରିବା ଅତ୍ୟନ୍ତ ପବିତ୍ର କାର୍ଯ୍ୟ ମନ୍ତ୍ରକୁ ଭଗବାନ ବୋଲି ମାନିବେ ମନ୍ତ୍ର ନାମ ନାମି ଅଭିନ୍ନ ମନ୍ତ୍ର ବି ଭଗବାନ ଆଜି ଭଗବାନ ମିଳିବେ ଆପଣଙ୍କୁ ଗୁରୁଦେବ ଦେବେ ସେ ପାଇଛନ୍ତି ଭଗବାନ ସେ ଆପଣଙ୍କୁ ଦେବେ ଆମର ଗୁରୁଦେବଙ୍କ ନାଁ ହେଲା ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ତାଙ୍କ ଗୁରୁଦେବଙ୍କ ନାଁ ହେଲା ସ୍ୱାମୀ ଶିବାନନ୍ଦ ସରସ୍ୱତୀ ଗୁରୁଦେବ ତାଙ୍କ ଗୁରୁଦେବଙ୍କ ନାଁ ହେଲା ସ୍ୱାମୀ ବିଶ୍ୱାନନ୍ଦ ସରସ୍ୱତୀ ତାଙ୍କ ଗୁରୁଦେବଙ୍କର ନାଁ ଆମେ ଜାଣିନେ ତାଙ୍କ ଗୁରୁଙ୍କ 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 ଗୁରୁ ସୁରେଶ୍ୱରାଚାର୍ଯ୍ୟ ତାଙ୍କ ଗୁରୁଦେବ ହେଲେ ଶଙ୍କରାଚାର୍ଯ୍ୟ ତାଙ୍କ ଗୁରୁଦେବ ହେଲେ ଗୋବିନ୍ଦ ପାଦ ତାଙ୍କ ଗୁରୁଦେବ ହେଲେ ଗୌଡ଼ପାଦ ତାଙ୍କ ଗୁରୁଦେବ ହେଲେ ଶୁକଦେବ ତାଙ୍କ ପିତା ଏବଂ ଗୁରୁଦେବ ହେଲେ ବ୍ୟାସଦେବ ତାଙ୍କ ପିତା ଏବଂ ଗୁରୁଦେବ ହେଲେ ପରାଶର ତାଙ୍କ ଗୁରୁଦେବ ହେଲେ ଶକ୍ତି ତାଙ୍କ ଗୁରୁଦେବ ହେଲେ ବଶିଷ୍ଠ ମହର୍ଷି ତାଙ୍କ ଗୁରୁଦେବ ହେଲେ ବ୍ରହ୍ମା ସିଏ ଆସିଛନ୍ତି ନାରାୟଣଙ୍କର ନାଭିକ ପଡ଼େ ତେଣୁ ଦେଖନ୍ତୁ ଆମ ଗୁରୁଦେବଙ୍କ ମାଧ୍ୟମରେ ଆମେ ଯାଇ ନାରାୟଣ ଗ୍ରହରେ ପହଞ୍ଚିଲୁ ତେଣୁ ଯେଉଁ ବହି ମନ୍ତ୍ର ଆପଣ ପୂଜା ବହି ପାଇଲେ ନାରାୟଣ ପଦ୍ମଭବଂ ବଶିଷ୍ଠଂ ଶ୍ରୀଶଙ୍କରାଚାର୍ଯ୍ୟ ସମସ୍ତେ ଗୁରୁ